ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ପୁରୀ ଶ୍ରୀମନ୍ଦିରର ଦୃଶ୍ୟ ଦେଖୁଛନ୍ତି, ବହୁତ ସୁନ୍ଦର ଦୃଶ୍ୟ। ଏ ଦୃଶ୍ୟକୁ ଦେଖି ଆପଣ ଭକ୍ତିରେ ଜୟ ଜଗନ୍ନାଥ ଲେଖିଲେ ଆପଣଙ୍କର ସବୁ ଭଲ ରହିବ। ଆପଣ ସମୟ ଭଲ ରହିବ, ଦିନ ଭଲ ରହିବ, ସମସ୍ତ ସମୟ ଭଲ ରହିବ। ମହାପ୍ରଭୁଙ୍କ କୃପାରୁ ସୃଷ୍ଟି ଚାଲୁଛି। ସେଥିପାଇଁ ମହାପ୍ରଭୁଙ୍କର ଏଇ ଦୃଶ୍ୟ ସବୁ ଦେଖି ଆପଣମାନେ ନିଶ୍ଚିତ ଭକ୍ତିରେ ଜୟ ଜଗନ୍ନାଥ କୁହନ୍ତୁ। ପ୍ରଭୁଙ୍କୁ ଯେତେ ମନରୁ ଭକ୍ତିରେ ଜୟ ଜଗନ୍ନାଥ ଲେଖିବେ ଏବଂ ଆପଣ ମାନସିକ ବି କରିବେ, ମହାପ୍ରଭୁ ଆପଣଙ୍କ ସବୁ ମାନସିକ ନିଶ୍ଚିତ ପୂର୍ଣ୍ଣ କରିବେ। ତେଣୁ ଏ ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳେ। ମୁଁ ଦୂରରୁ ଥାଇ ମଧ୍ୟ ଆପଣଙ୍କୁ ଶ୍ରୀମନ୍ଦିର ହେଇ ଦେଖାଉଛି। ଦେଖନ୍ତୁ, ଶ୍ରୀମନ୍ଦିରରେ ଏଇ ବାନା ଉଡ଼ୁଅଛି ଆପଣଙ୍କୁ, କେତେ ସୁନ୍ଦର ଦୃଶ୍ୟ। ଏ ଦୃଶ୍ୟ କମ୍ ସମୟ ଦେଖିବାକୁ ମିଳେ, ତ ସେଥିପାଇଁ ମୁଁ ଆପଣଙ୍କୁ ଦୂରରୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଶ୍ରୀମନ୍ଦିର। ମହାପ୍ରଭୁଙ୍କର ପତିତପାବନ ବାନା ମଧ୍ୟ ଉଡ଼ୁଅଛି। ଦେଖନ୍ତୁ, ନୀଳଚକ୍ର ଉପରେ ଲାଗିଛି, କେତେ ସୁନ୍ଦର ଏଇ ବାନା ଉଡ଼ୁଛି। ମହାପ୍ରଭୁଙ୍କର ଏଇ ଦୃଶ୍ୟ ଆପଣ ନିଶ୍ଚିତ ଦେଖି ଗୋଟେ ଭକ୍ତିରେ ଲାଇକ୍ ସେୟାର ବି କରିଦେବେ। ଯଦି ବି ଭକ୍ତିରେ ଲାଇକ୍ ସେୟାର କରିଦେଉଛନ୍ତି, ମହାପ୍ରଭୁଙ୍କ କୃପାରୁ ସବୁ ଆପଣଙ୍କର ସମ୍ଭବ ହେବ। ମହାଲକ୍ଷ୍ମୀ ବି ଏଇଠି ଅଛନ୍ତି। ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନ ଦୌଲତ ଗଦା ହେବ। ଆପଣଙ୍କ ଘରେ ନ ହେବା କାମ ସବୁ ହେବ। ଲକ୍ଷ୍ମୀଙ୍କ କୃପାରୁ ଧନ ଦୌଲତ ଆସିଲେ ଆପଣଙ୍କ ମନ ଖୁସି ରହିବ। ତେଣୁ ସେଥିପାଇଁ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଯିଏ ଲାଇକ୍ ସେୟାର କରିବେ, ମହାଲକ୍ଷ୍ମୀଙ୍କ କୃପା ତାଙ୍କ ସାଙ୍ଗରେ ବି ରହିବ। ଆପଣଙ୍କ ଘରେ ଧନ ଦୌଲତ ଗଦା ହେବ, ନ ହେଉଥିବା କାମ ଆପଣଙ୍କର ହେବ। ଜଗନ୍ନାଥଙ୍କ କୃପାରୁ ସବୁ ସମ୍ଭବ ହେବ। ତେଣୁ ମହାଲକ୍ଷ୍ମୀ ଆପଣଙ୍କୁ ସବୁ ଜିନିଷ ଦେବେ। ସେଥିପାଇଁ ଆପଣ ମହାଲକ୍ଷ୍ମୀଙ୍କ ପାଇଁ ମହାପ୍ରଭୁଙ୍କ ଏଇ ଜଗନ୍ନାଥ ମନ୍ଦିରକୁ ଭକ୍ତିରେ ଲାଇକ୍ ସେୟାର କଲେ ମହାଲକ୍ଷ୍ମୀ ଖୁସି ହେବେ। ସେଥିପାଇଁ ଆପଣଙ୍କ ଧନ ଦୌଲତ ଗଦା ହେବ। ତେଣୁ ଏଇ ଦୃଶ୍ୟକୁ ଯେତେ ଯେତେ ଭବିଷ୍ୟତରେ ଦେଖି ଲାଇକ୍ ସେୟାର କରନ୍ତୁ, ସବୁ ସାଙ୍ଗସାଥିମାନଙ୍କୁ ଦେଖାନ୍ତୁ। ଦୂରରୁ ଥାଇ ସେ ଶ୍ରୀମନ୍ଦିରର ଏଇ ଦୃଶ୍ୟ ଦେଖିପାରିବେ, ମନ ଖୁସି ରହିବ, ସମସ୍ତ ପ୍ରକାର ମନ ଭଲ ରହିବ, ସମସ୍ତ ପ୍ରକାର କାମ ହାସଲ କରିପାରିବେ। ଆପଣଙ୍କର ମନ ସବୁବେଳେ ସୁସ୍ଥ ରହିବ, ମନ ଭଲ ରହିବ। ସେଥିପାଇଁ ଏଇ ଦୃଶ୍ୟକୁ ଦେଖି ଅଣଦେଖା ନ କରି ଭକ୍ତିରେ ଜୟ ଜଗନ୍ନାଥ ଲେଖିବେ ତ ଆପଣଙ୍କର ସବୁ କାମ ସହଜ ହେଇଯିବ। ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଯିଏ ଦେଖି ଲାଇକ୍ ସେୟାର କରେ, ମହାଲକ୍ଷ୍ମୀଙ୍କ କୃପାରେ ତାଙ୍କ ଘରେ ଧନ ଦୌଲତ ଗଦା ହୁଏ, ତ ସେମାନେ ଧନୀ ବି ହେଇଯାଆନ୍ତି। କିଛି ଲୋକ ଜଗନ୍ନାଥଙ୍କୁ ଧରି ସବୁବେଳେ ଭଲରେ ରହିଛନ୍ତି। ତାଙ୍କର ଅସୁସ୍ଥ ହୋଇଥିଲେ ସୁସ୍ଥ ହେଇଯାଆନ୍ତି, ରୋଗବାଦୀ ସବୁ ଭଲ ହେଇଯାଏ, ମହାପ୍ରଭୁଙ୍କ କୃପାରୁ ସବୁ ଠିକ୍ଠାକ୍ ହେଇଯାଏ। ଆଉ ଯିଏ ବି ଗରିବ ଥାଏ, ସେ ବି ଧନୀ ହେଇଯାଏ। ମହାଲକ୍ଷ୍ମୀ ଯେଉଁଠି ଯିଏ ଜଗନ୍ନାଥଙ୍କୁ ଅଧିକ ଡାକେ, ମହାଲକ୍ଷ୍ମୀ ତାଙ୍କ ଉପରେ ପ୍ରସନ୍ନ ହୋଇ ନିଶ୍ଚିତ ତାଙ୍କ ଘରେ ଧନ ଦୌଲତ ଗଦା କରନ୍ତି, ସେ ଧନୀ ହେଇଯାଆନ୍ତି। ତେଣୁ ମହାଲକ୍ଷ୍ମୀଙ୍କୁ ଆପଣ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ କୁହନ୍ତୁ। ଶ୍ରୀମନ୍ଦିରକୁ ଦେଖି ଆପଣ ଧନୀ ହେଇଯିବେ। ଆପଣଙ୍କ ଘରେ ଧନ ଦୌଲତ ଗଦା ହେବ, ଆପଣଙ୍କ କେବେ ଗରିବତା ଆସିବ ନାହିଁ, ତେଣୁ ଗରିବ ବି କେବେ ହେବେ ନାହିଁ। ତେଣୁ ଏଠି ଭକ୍ତିରେ ଜୟ ଜଗନ୍ନାଥ ଲେଖିକି ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ଦୃଶ୍ୟକୁ ଦେଖି ବହୁତରୁ ବହୁତ ଲାଇକ୍ ସେୟାର କରନ୍ତୁ। ସବୁ ସାଙ୍ଗସାଥିମାନେ ସମସ୍ତେ ଦେଖିଲେ ଆପଣଙ୍କର ସବୁ ଦେଖିବେ, ଭଲ ଲାଗିବ ଏବଂ ଆପଣଙ୍କ ଧନ ଦୌଲତ ଘରେ ଗଦା ହେବ, ଆପଣଙ୍କ ନ ହେବା କାମ ମଧ୍ୟ ହେଇଯିବ, ସବୁ ସମ୍ଭବ ହେବ। ତେଣୁ ମହାଲକ୍ଷ୍ମୀଙ୍କୁ ନାଁ ଧରି ଜୟ ଜଗନ୍ନାଥ ନାଁ ଲେଖି ନିଶ୍ଚିତ ରାତିରେ ଶୋଇଲା ପୂର୍ବରୁ ନିଶ୍ଚିତ ଏହାକୁ ଲାଇକ୍ ସେୟାର କରନ୍ତୁ। ଆପଣ ସବୁ ଠିକ୍ଠାକ୍ ହେବ ଆଉ ଧନ ଦୌଲତ ବଢ଼ିବ ଆପଣଙ୍କ ଘରେ, ନିଶ୍ଚିତ ହେବ।